ସତ୍ୟମେବ ଜୟତେ। ସୂଚକ ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ସୁଦୃଢ ହେଉଛି ସୌର ବ୍ରାହ୍ମଣ ପରିଷଦ। ଏବେ ଜିଲ୍ଲା ସ୍ତରର ସଂଗଠନକୁ ସୁଦୃଢ ପାଇଁ ଆଗଭର ହୋଇଛି। ମାର୍ଚ୍ଚ 27 ରବିବାର ଜଗତସିଂହପୁର କାଦୁଅପଡା ତୁଳସୀଗାଦି ଠାରେ ସୌର ବ୍ରାହ୍ମଣ ପରିଷଦର ଜଗତସିଂହପୁର ଜିଲ୍ଲା ଶାଖା ବଳଶାଳୀ ହୋଇଛି। ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଅକ୍ଷୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୌର ବ୍ରାହ୍ମଣ ପରିଷଦର ସମ୍ପାଦକ ନିମାଇଁ ଚରଣ ଦାସ। ସାରଳା ମନ୍ଦିର ବେଢ଼ାରେ ନବଗ୍ରହ ମନ୍ଦିର ନିର୍ମାଣ ପରେ ସୌର ବ୍ରାହ୍ମଣ ପରିଷଦର ସଦସ୍ୟଙ୍କ ଦ୍ୱାରା ପୂଜାର୍ଚ୍ଚନା ଉପରେ ଆଲୋଚନା କରାଯାଇଥିଲା। ଜିଲ୍ଲାର ପ୍ରତି ବ୍ଲକରେ ଉପମଣ୍ଡଳ ଗଠନ ଏବଂ ସୁଦୃଢ଼ ଉପରେ ମଧ୍ୟ ଏଠାରେ ନିଷ୍ପତ୍ତି କରାଯାଇଥିଲା। ଅମ୍ବିକା ପ୍ରସାଦ ଦାସ ଜିଲ୍ଲା ସଭାପତି ଭାବେ ଚୟନ ହୋଇଥିଲେ। ତପନ କୁମାର ନାୟକ ଶର୍ମା ଉପସଭାପତି, ତ୍ରିନାଥ ଆଚାର୍ଯ୍ୟ ସମ୍ପାଦକ, ଜ୍ଞାନରଞ୍ଜନ ନାୟକ ଶର୍ମା ସହ ସମ୍ପାଦକ, ଦୁର୍ଗା ପ୍ରସାଦ ନାୟକ ସହ ସମ୍ପାଦକ, କୋଷାଧ୍ୟକ୍ଷ ଦିଲ୍ଲୀପ କୁମାର ଦାସ ଚୟନ ହୋଇଥିଲେ। ଉପଦେଷ୍ଟା ଭାବେ ନିମାଇଁ ଚରଣ ଦାସ, ରବି ନାରାୟଣ ଆଚାର୍ଯ୍ୟ, ଅକ୍ଷୟ କୁମାର ମହାପାତ୍ର, କୃଷ୍ଣଚନ୍ଦ୍ର ନାୟକ ଶର୍ମା, ସୁନନ୍ଦ ନାୟକଙ୍କୁ ମନୋନୀତ କରାଯାଇଥିଲା। ଜିଲ୍ଲାର କୋଣ ଅନୁକୋଣରୁ ସଂଖ୍ୟାଧିକ ବ୍ରାହ୍ମଣମାନେ ଏଠାରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।